ଚିଲ୍କା ଚିଲ୍କା କେମିତି କେମିତି ବେଶ ବେଶ 1500 ଟଙ୍କାରେ ଶଙ୍ଖା କହନ୍ତୁ ବେଶ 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 ଲେଲୋ ତନା ବେଶ ଲେଲୋ ତନା ଶଙ୍ଖା 1500 ଟଙ୍କାରେ ଶଙ୍ଖା ଦେଖନ୍ତୁ 1500 ଟଙ୍କାରେ ମୋତେ ଏଇ ଶଙ୍ଖା ଗୁଡ଼ା ଦେଇଦିଅ ମୁଁ ସେ ବସ୍ଷ୍ଟାଣ୍ଡରେ ଠିଆ ହେଇକି ବିକିଦେବି 1700 ଟଙ୍କା କହିକି ବିକିଦେବି 200 ଟଙ୍କା ଅଧିକା ସୁନା ଶଙ୍ଖା ହଲମାର୍କ ଏଥିରେ ତ ନଥିବ ଅଛି ଏଥିରେ କେମିତି ରହିବ ହଲମାର୍କ ନା 1500 ଟଙ୍କାରେ ଶଙ୍ଖା ଆପଣ ପାଇବେ ବେଶ ଲେଲୋ ତନା ଶଙ୍ଖା ଡିଜାଇନର ଦେଖେଇ ଦେଲେଣି ଏମାନେ ତମେ ତ ପୁରା ଛୁଟି କରିଦେବ ସବୁ ଦୋକାନ ବାଲାଙ୍କୁ କେତେ ଟଙ୍କା ପଡିବ ଏଟା 5,730 ଦେଖିଲ 10,000 ଟଙ୍କା ଖଣ୍ଡେ ପଡ଼ିଯିବ ଏଇଟା 11,305 ବଙ୍କେଇ ବଙ୍କେଇକିରି ଅଛି କଣେଇ କଣେଇକିରି ଅନୁଛି ହାର୍ଟ ଏଇଟା ବନାରସୀ ଦାନା ଭଳିଆ ହେଇଛି କେତେ ଟଙ୍କା ପଡ଼ିବ ଏଇଟା 32,385 32,385 ଟଙ୍କା ପଡ଼ିବ କୋଉଠି ମିଳିବ ନ୍ୟୁ ଜ୍ୱେଲେରୀ ୱାର୍ଲ୍ଡ ଝଣ୍ଡା ଚକ ଝାରସୁଗୁଡ଼ା ନ୍ୟୁ ଜୁଏଲେରୀ ୱାର୍ଲ୍ଡ ଝଣ୍ଡା ଚୌକ ଝାରସୁଗୁଡ଼ାରେ ମିଳିବ ଆଉ ଏଇଟାର ଓଜନ ଅଛି 3 ଗ୍ରାମ୍ 500 3 ଗ୍ରାମ୍ 500 ହାତୀ ମୁହଁ ଅଛି 26,000 26,180 26,000 ତିନି ଥାକିଆ ହେଇକିରି ଅଛି 4 ଗ୍ରାମ୍ 490 ଏଇଟା କ'ଣ ପଶାପଲ୍ଲୀ ହେଇଛି ସମ୍ବଲପୁରୀ ଡିଜାଇନ୍ ହେଇଛି ଏଇଟା କ'ଣ ହଁ କେତେ କେତେ 4 ଗ୍ରାମ୍ 490 ଅଛି 4 ଗ୍ରାମ୍ 490 ବେଶ ଲାଲୋ ତ ନା ଚିଲ୍କା ଚିଲ୍କା କେମିତି ହେଇଛି କୁହନ୍ତୁ କେତେ ଟଙ୍କା ପଡ଼ିବ 38,165 9,20 97,920 ବଢିଯାଉଛି ଲୋ ମା କିଣିଦିଅ ଯେତିକି ପାରିବ କିଣିବ ବାହାଘର ଯଦି 2 ମାସ ପରେ ବି ଅଛି ଆଜି କିଣିଦିଅ ଆହୁରି ବଢିବ ମୁଁ କହିଦେଉଛି ଆହୁରି ବଢିବ କମିବ ବୋଲି ଆଉ ଅପେକ୍ଷା କରନ୍ତୁନି ଏଇଟା କେତେ ଗ୍ରାମ ଅଛି 4 ଗ୍ରାମ୍ 50 ମିଲି 4 ଗ୍ରାମ୍ 50 ମିଲି ଅଛି ଡିଜାଇନର ବାଲା କେତେ ଟଙ୍କା ପଡ଼ିବ ଏଇଟା 34,000 ମିଲିଗ୍ରାମରୁ ଅଛି ଆଗ ମିଲିଗ୍ରାମଟା ଦେଖେଇଦବା ଦେଖି ଦେଇଥାନ୍ତୁ ଟିକେ 50 ମିଲିଗ୍ରାମ ଅଛି ଏଇଟା କେତେ ଟଙ୍କା ପଡୁଛି 1200-1300-1500 ନା କେତେ 1500 ଭିତରେ ସ୍ୱସ୍ତିକ ଚିହ୍ନ ବି ଅଛି ମାନେ ମିଲିଗ୍ରାମ 1000 ମିଲିଗ୍ରାମର ଗୋଟେ ଗ୍ରାମ ଏଇଟା 50 ମିଲିଗ୍ରାମ କେତେ ଟଙ୍କା ପଡ଼ିବ ଲାମିନେସନ ହେଇଛି ତ ଆଜ୍ଞା କେତେ ଟଙ୍କା ପଡ଼ୁଛି ଏଇଟା 1500 ଟଙ୍କାରେ ଏ ଶଙ୍ଖା ସ୍ୱସ୍ତିକ ଚିହ୍ନ ବି ହେଇଛି ଆଉ ପୁରା ନାଲିଆ ନାଲିଆ ହେଇକିରି ଅଛି 1500 ଟଙ୍କା ଆଜି ସୁନା ରେଟ୍ ଅଛି 68,290 ସୁନା ରେଟ୍ ବଢ଼ୁଛି ମ୍ୟାଡ଼ାମ୍ ବହୁତ ବଢ଼ିଯାଉଛି ନାଇଁ ହୁ ହୁ ହେଇକି ବଢ଼ୁଛି ଆଉ ଦିଅ
ଏଇଟା 1500 ଟଙ୍କା, ଏଇଟା ଏଇଟା ବି 50 ମିଲିଗ୍ରାମ ଅଛି ଏଇଟା ବି 1500 ଟଙ୍କା ପଡ଼ିବ। ଆଜ୍ଞା ଏଇଥିରେ ବି ସ୍ୱସ୍ତିକ ଚିହ୍ନ ଅଛି, ସ୍ୱସ୍ତିକ ଚିହ୍ନ ଅଛି, ହଳଦିଆ ପଟି ଲାଗିଛି। 1500 ଟଙ୍କାରେ ଶଙ୍ଖା ଅଛି, 50 ମିଲିଗ୍ରାମ ଅଛି। ଏମିତିଆ ଶଙ୍ଖା ଆପଣ ଚାହିଁଲେ ସୁନା ଶଙ୍ଖା ପିନ୍ଧିବେ 1500 ଟଙ୍କାରେ, ଏଇଟା ଟିକେ ଅଧିକା ଥିବ। ନାଇଁ ସେଟା ବି 50 ମିଲିଗ୍ରାମ। ଏଇଟା 50 ମିଲିଗ୍ରାମ? ଆଜ୍ଞା। ତୁମେ ଗପ କହୁନ ତ ମତେ, ଏଇଟା 50 ମିଲିଗ୍ରାମ, ଏଇଟା 50 ମିଲିଗ୍ରାମ, ଏଇଟା ବି 50 ମିଲିଗ୍ରାମ। ତ ଭିତରେ ଯୋଉଟା ଅଛି ଏଇଟା କଣ ସୁନାର? ଦେଖିଲ ଆଉ ଥରେ ଭଲକି ଦେଖିଲ, 50 ମିଲିଗ୍ରାମ ତ, ଏଇଟା 50 ମିଲିଗ୍ରାମରେ ଶଙ୍ଖା ଅଛି। 1500 ଟଙ୍କା ପଡ଼ିବ ଏଇଟା, ନାଇଁ ହଁ? ଦୋକାନକୁ ଆସିଗଲେ ତୁମେ ହଇରାଣ କରିବ, ଯଦି କହିବ ନା ଏଇଟା 5000 ଟଙ୍କା ପଡ଼ିବ ବୋଲି, ନାଇଁ ନାଇଁ କହିବାନି। ଛୁଆ ଗୁଡାକ ଦେଖ, ମାନେ ମୁଁ ଟିକେ ପାଟି କରିଦେଲେ ଡରି ଯାଉଛନ୍ତି, ମାନେ ତମେ ଡରୁଛ କି ମତେ? ନାଇଁ ମୁଁ ଆସିଲେ ରାଗି ଯାଉଥିବ ତ? ନାଇଁ ନା, ସତରେ ରାଗୁନ ତ? 1500 ଟଙ୍କାରେ ଆପଣ ଏ ଶଙ୍ଖା ପାଇବେ। କୋଉଠୁ ପାଇବେ ମ୍ୟାଡମ୍? ନ୍ୟୁ ଜୁଏଲେରୀ ୱାର୍ଲ୍ଡ ଝଣ୍ଡା ଚକ ଝାରସୁଗୁଡ଼ା। ନ୍ୟୁ ଜୁଏଲେରୀ ୱାର୍ଲ୍ଡ ଝଣ୍ଡା ଚକ ଝାରସୁଗୁଡ଼ାରେ ପାଇବେ। କେତେ ଧୀରେ ଧୀରେ କହୁଛନ୍ତି, ଦେଖ କେତେ ସୁଧାର ଝିଅ ଗୁଡାକ। ଇଏ ଜଣେ ହଉଛନ୍ତି ଆମର ମାନିନୀ, ଆଉ ଜଣେ ରଞ୍ଜିତା ଅଞ୍ଜଳି। ମୁଁ ଖାଲି ନା ଟିକେ ଭୁଲ କହୁଛି, ଅଞ୍ଜଳି ଆଉ ମାନିନୀ, ମାନିନୀ ତ ହଁ, ଚିଲକା ଚିଲକା ବୁଝିପାରିଲ? ଚିଲକା ଚିଲକା କେମିତି କେମିତି, ବେଶ ବେଶ 1500 ଟଙ୍କାରେ ଶଙ୍ଖା, କହନ୍ତୁ ବେଶ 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 ଲେଲୋ ତାନା, ବେଶ ଲେଲୋ ତାନା ଶଙ୍ଖା 1500 ଟଙ୍କାରେ ଶଙ୍ଖା, ଦେଖନ୍ତୁ 1500 ଟଙ୍କାରେ। ମତେ ଏଇ ଶଙ୍ଖା ଗୁଡା ଦେଇଦିଅ, ମୁଁ ସେ ବସ୍ ଷ୍ଟାଣ୍ଡରେ ଠିଆ ହେଇକି ବିକିଦେବି, 1700 ଟଙ୍କା କହିକି ବିକିଦେବି, 200 ଟଙ୍କା ଅଧିକା। ସୁନା ଶଙ୍ଖା ହଲମାର୍କ ଏଥିରେ ତ ନଥିବ, ଅଛି ଏଥିରେ କେମିତି ରହିବ ହଲମାର୍କ? ନା, 1500 ଟଙ୍କାରେ ଶଙ୍ଖା ଆପଣ ପାଇବେ, ବେଶ ଲେଲୋ ତାନା ଶଙ୍ଖା। ଦିଅ ଆଉ ଗୋଟେ ଦିଅ ଦେଖେଇବା, 1500 ଟଙ୍କାରେ ଶଙ୍ଖା ଏଇଟା, ଏଇଟା ବି 1500 ଟଙ୍କା। ଦେଖନ୍ତୁ ଏଇଟା ବି 1500 ଟଙ୍କା, ଏଇଟା ବି 1500 ଟଙ୍କା, ଏଇଟା 50 ମିଲିଗ୍ରାମ ଅଛି। ଆଉ କଣ କଣ 1500 ଟଙ୍କା ଅଛି ମତେ ଦେଇଦିଅ, 1500 ଟଙ୍କାରେ ଶଙ୍ଖା ଦେଖନ୍ତୁ। ଆଉ ଏଇଟା ବି ଦେଖେଇଲୁ, ଏଇଟା ବି 1500 ଟଙ୍କା। ଏ ଦିଟା ଲାଷ୍ଟ ଦିଟା ମତେ ବଢିଆ ଲାଗୁଛି। ଆଉ ଅଛି, ଆଉ ଏମିତିଆ ଡିଜାଇନ ଅଛି, ଏଇସବୁ ଦେଖନ୍ତୁ। ଏଇଟା ହଉଛି 1500 ଟଙ୍କା, ଏଇଟା ବି 1500 ଟଙ୍କା, ଏଇଟା ବି 1500 ଟଙ୍କା। ଏଇଟା କେତେ କାମ ହେଇଛି, 50 ମିଲିଗ୍ରାମର ଶଙ୍ଖା, ଠିକ ଅଛି। ଦେଖିଲେ ଆପଣ ଏତିକି ଦେଖେଇଲୁ, ଯାହା ମୋ ଆଖି ଉଠିଲା ଦିନରୁ ମୁଁ ଏତେ କମ୍ ଦାମରେ ଏତେ ବଡ଼ ଶଙ୍ଖା ଦେଖିନଥିଲି। 1500 ଟଙ୍କାରେ ଏ ଶଙ୍ଖା ପାଇବେ ଆପଣ, 50 ମିଲିଗ୍ରାମ ଅଛି। ଆଉ ଗୋଟେ ଦିଅ, କ'ଣ ଅଛି ଏଇଟା, କେତେ ଗ୍ରାମ ଅଛି? 750 ମିଲିଗ୍ରାମ। 750 ମିଲିଗ୍ରାମ ଅଛି, ଏଇଟା ଟିକେ ଅଧିକା ଅଛି। 1 ଗ୍ରାମର 3 ଭାଗରୁ ଭାଗ୍ୟରେ ଅଛି, 4 ଭାଗରୁ 3 ଭାଗ ଅଛି। କେତେ ଟଙ୍କା ପଡ଼ିଯିବ ଏଇଟା? 6375। 6375 ଟଙ୍କା ପଡ଼ିଯିବ। ଆଉ ଦୋକାନକୁ ଆସିଲେ ଏକ୍ସଟ୍ରା 5% ଡିସକାଉଣ୍ଟ, ଏକ୍ସଟ୍ରା 5% ଡିସକାଉଣ୍ଟ ଟିକେ ଭଲକିରି କୁହ, ତମେ ଲୁଚେଇ ଲୁଚେଇ କହୁଛ। କହ ଆମ ଦୋକାନକୁ ଆସିବେ, ଆମ ଦୋକାନକୁ ଆସିଲେ ଏକ୍ସଟ୍ରା 5% ଡିସକାଉଣ୍ଟ ନିଶ୍ଚୟ ମିଳିବ ନା କ'ଣ? ତମେ ବି କହୁଛ ତ ରାଜି, ତ ସେ କଥାରେ ରାଜି, ରାଜି ସେ କଥାରେ। ଦେଖନ୍ତୁ ଏଇଟା ହେଉଛି 750 ମିଲିଗ୍ରାମର, ଆଉ ଗୋଟେ ଦିଅ, ଏଇଟା କେତେ? 590 ମିଲିଗ୍ରାମ। 590 ମିଲିଗ୍ରାମ, 600 ମିଲିଗ୍ରାମ ସାଙ୍ଗେ ସମାନ, ଏଇଟା କେତେ ପଡ଼ିଯିବ? 5020 ଟଙ୍କା। 5020 ଟଙ୍କା, ଆଉ ଦିଅ, ଏଇଟା କେତେ ଟଙ୍କା? 590 ମିଲିଗ୍ରାମ ଅଛି, 590 ମିଲିଗ୍ରାମ ହ୍ୱାଇଟ୍ ଶଙ୍ଖା। ମ୍ୟାଡ଼ାମ୍ ଗୋଟେ କଥା ପଚାରୁଛି, ଏ ଯେଉଁ ଶଙ୍ଖା ଆମେ ଦେଖେଇଲେ, ଏ ଯେଉଁ ଶଙ୍ଖା ଦେଖେଇଲେ, ଏମିତିଆ କେତେ ଡିଜାଇନ୍ ଅଛି, କେତେ ପିସ୍ ଅଛି, ଭଲ କିରି ଅଛି ତ, ସଫିସିଏଣ୍ଟ ଅଛି ତ, ଅଛି ନା 5-10 ଜଣ ଆସିଲେ ସରିଯିବ? ନାଇଁ ଅଛି, ଅଛି। କିନ୍ତୁ ସୁନା ରେଟ୍ ବଢୁଛି, ଆଜି ଏଇଟା 1500 ଟଙ୍କା, କାଲି ଆସିଲା ବେଳକୁ 2000 ଟଙ୍କା ହେଇଯାଇଥିବ,
ଯଦି ଅଛନ୍ତି ପାଖାପାଖି ଟାଉନରେ ପଳାଇ ଆସନ୍ତୁ ମୋଟରସାଇକେଲରେ ସ୍କୁଟିରେ ଘେରାଇ ବୁଲିକି ଯିବେ, ମାନିନୀକୁ ଭେଟିବେ ଆଉ ଅଞ୍ଜଳିକୁ ଭେଟିବେ, ଭେଟିବେ ତ, ଆଉ ନେଇକି ପଳେଇ ଯିବେ 1500 ଟଙ୍କାରେ। ଏଇଟା କେତେ 500 ମିଲିଗ୍ରାମ, 2 ଗ୍ରାମ 590 ଅଛି। ଏଇଟା 2 ଗ୍ରାମ 590। ତୁ 500 ମିଲିଗ୍ରାମ କହୁଥିଲୁ, ନାଇଁ କହିନ, ଏଇଟା କେତେ ଟଙ୍କା ପଡ଼ିଯିବ? 22,020 ଟଙ୍କା। 22,020 ଟଙ୍କା ଏଇ ସଂଖ୍ୟା, ଆଉ ଏଇଟା ହେଉଛି 1500 ଟଙ୍କା। ଠିକ ଅଛି, ଆଉ ଦିଅ। ମିଲିଗ୍ରାମ 960 ମିଲିଗ୍ରାମ, ମାନେ ଗୋଟେ ଗ୍ରାମରୁ ଟିକେ କମ୍ ଅଛି, ହାଲକେଇକିରି କମ୍ ଅଛି, ନାଇଁ। କେତେ ଟଙ୍କା ପଡ଼ିବ ଏଇଟା? 8,170। 8,170 ଟଙ୍କା ପଡ଼ିବ, 8,170 ଟଙ୍କା। ଦିଅ, ଆଉ ଦିଅ। ଏଇଟା କେତେ? 670 ମିଲିଗ୍ରାମ। 670 ମିଲିଗ୍ରାମ, ଦେଖନ୍ତୁ 670 ମିଲିଗ୍ରାମ। ଖାଲି ମିଲିଗ୍ରାମ ଉପରେ ବିଭିନ୍ନ ପ୍ରକାର ଡିଜାଇନର ଦେଖେଇ ଦେଲେଣି ଏମାନେ, ତମେ ତ ପୁରା ଛୁଟି କରିଦେବୁ ସବୁ ଦୋକାନ ବାଲାଙ୍କୁ। କେତେ ଟଙ୍କା ପଡ଼ିବ ଏଇଟା? 5,700। 5,700, ଆହୁରି ଦିଅ। 1 ଗ୍ରାମ 330 ମିଲିଗ୍ରାମ। 1 ଗ୍ରାମ 330 ମିଲିଗ୍ରାମ, କେତେ ଟଙ୍କା ପଡ଼ିବ ଏଇଟା? 2,810। 1 ଗ୍ରାମ 330 ମିଲିଗ୍ରାମ, ଦେଖିଲ 10,000 ଟଙ୍କା ଖଣ୍ଡେ ପଡ଼ିଯିବ ଏଇଟା। 11,305। ଏଇଟା 2,000 ଟଙ୍କାରେ ମୋତେ ଦେବ ନା? କହିଦେଇଛ, ଦେଖ ଦେଖ ଜବାବ କହିଦେଇଛ, 2,000 ଟଙ୍କାରେ ମୋତେ ଦେବ ନା? ଦେବ? ଆପଣ ଆସିବେ ହଇରାଣ କରିବେନି ଛୁଆମାନଙ୍କୁ, ଏକଦମ କୁନି ଛୁଆ ଗୁଡ଼ାକ ଟିକେ ଏପଟ ସେପଟ କହିଲେ କାନ୍ଦି ପକେଇବେ ଟସ୍ ଟସ୍, ଡରି ଯାଇଥିଲେ ନାଇଁ ମାନିନି କାଳେ ନେଇଯିବେ ବୋଲି। ମୁଁ ଆଉ ଗୋଟେ ଦିଅ। 1 ଗ୍ରାମ 450। 1 ଗ୍ରାମ 450 ମଟରବାଲା, କେତେ ଟଙ୍କା ପଡ଼ିବ? 12,300। 12,300, 960 ମିଲିଗ୍ରାମ। 960 ମିଲିଗ୍ରାମ, ଏଇଟା ଆପଣଙ୍କୁ ପିନ୍ଧିଲେ ଭଲ, ପିନ୍ଧିକିରି ଏମିତି ହାତ ଏମିତି ଏମିତି କରିବେ ନା ଆପଣଙ୍କ ରକ୍ତ ସଞ୍ଚାଳନ ହେବ ବଡ଼ିରେ, ନାଇଁ ଏଇଟା ଏମିତି ଏମିତି ପିନ୍ଧି ପିନ୍ଧିକିରି ଏମିତି କଲେ ହେବନି, ପୁରା କଣ୍ଟା କଣ୍ଟା ହେଇକିରି ଅଛି। କେତେ ଟଙ୍କା ପଡ଼ିବ ଏଇଟା? 8,160। 8,160, ଆଉ ଗୋଟେ ଦିଅ। 2 ଗ୍ରାମ 150 ମିଲିଗ୍ରାମ। 2 ଗ୍ରାମ 150 ମିଲିଗ୍ରାମ, କେତେ ଟଙ୍କା ପଡ଼ିବ? 18,275। 18,275। ଆମେ ଭିଡ଼ିଓଟା କେଉଁଠୁ ଦେଖୁଛୁ? ନ୍ୟୁ ଜୁଏଲେରୀ ୱାର୍ଲ୍ଡ ଝଣ୍ଡା ଚୌକ ଝାରସୁଗୁଡ଼ା। ନ୍ୟୁ ଜୁଏଲେରୀ ୱାର୍ଲ୍ଡ ଝଣ୍ଡା ଚୌକ ଝାରସୁଗୁଡ଼ା। ଆପଣଙ୍କୁ ଆଉ ଯଦି କିଛି ଦେଖିବାକୁ ଅଛି ଆପଣ କମେଣ୍ଟ ଦିଅନ୍ତୁ, ନହେଲେ ତାଙ୍କ ଦୋକାନକୁ ଫୋନ୍ କରିଦିଅନ୍ତୁ, ସେମାନେ ଆପଣଙ୍କୁ ଭିଡ଼ିଓ କଲ୍ରେ ଦେଖେଇଦେବେ। ଦେଖେଇଦେବ ତ? ଦେଖେଇଦେବେ, ଭିଡ଼ିଓ କଲ୍ରେ ବି ଦେଖେଇଦେବେ। ଆଉ କ'ଣ କ'ଣ ଅଛି ଜାଣିବା ପୂର୍ବରୁ, ଯଦି ଆପଣ ଆସୁଛନ୍ତି 50, 60, 70 କିଲୋମିଟର ଦୂରରୁ, ସେ ସୁନ୍ଦରଗଡ଼ ପଟୁ ଆସୁଛନ୍ତି କି ବ୍ରଜରାଜନଗର ପଟୁ, ବେଲପାହାଡ଼ କୁଚିଣ୍ଡା ପଟୁ ଆସୁଛନ୍ତି, ଯଦି ଆସିବା ପୂର୍ବରୁ ଫୋନ୍ କରିକି ଭିଡ଼ିଓ କଲ୍ରେ ଦେଖିଦେବେ, ଦେଖିଦେଲେ ସେମାନେ ଜାଣିବେ ଏଇ ଜିନିଷଟା ମୋର ନେବାର ଅଛି, ସେଇଟା କେତେ ଷ୍ଟକ୍ ଅଛି। ନାଇଁ ଏଇଟା ଦାମ୍ କହିଲେ ଆମେ 18,275। 18,275। 2 ଗ୍ରାମ 820। 2 ଗ୍ରାମ 820। 2 ଗ୍ରାମ 820, କେତେ ଟଙ୍କା ପଡ଼ିବ ଏଇଟା? 23,970। 2 ଗ୍ରାମ 820, ନାଇଁ ଆଜ୍ଞା। ଠିକ୍ ଅଛି, ଆଉ ଗୋଟେ ଦିଅ। 3 ଗ୍ରାମ 540। 3 ଗ୍ରାମ 540, ଏଇଟା ଏବେ ଏଇ ଟାଇପ୍ର ସଂଖ୍ୟା ଗୁଡ଼ାକ ଚାଲିଛି, ନାଇଁ? 3 ଗ୍ରାମ 540, କେତେ ଟଙ୍କା ପଡ଼ିବ? 30,100 ଟଙ୍କା ପଡ଼ିବ, ନାଇଁ? 30,100 ଟଙ୍କା ପଡ଼ିବ, 30,100 ଟଙ୍କା। ଆଉ 6 ଗ୍ରାମ 580। 6 ଗ୍ରାମ 580। 6 ଗ୍ରାମ 580,
ଏଇଟା ପୁରା ସବୁଆଡ଼େ ଏମିତି ହେଇଛି। ଆଜ୍ଞା, କେତେ ଟଙ୍କା ପଡ଼ିବ ଏଇଟା? 55,940। 55,940 ଟଙ୍କା ପଡ଼ିବ ଏ ଶଙ୍ଖା। 2 গ্রাম 200। 2 গ୍রাম 200। 18,700। 18,700। 700। 2 গ্রাম 200 ଟଙ୍କାରେ ଏ ଶଙ୍ଖା ଆପଣ ପାଇବେ। 18,700 ଟଙ୍କା ପଡ଼ିବ। ଏଟା ସବୁ 22 କ୍ୟାରେଟ୍ ଥିବ। 3 গ୍রাম 810। ଏ ପୁରା ଡିଜାଇନ ଶଙ୍ଖା ଆଉ। ଏ ପୁରା ହାର୍ଟଟା ବି ଅଛି, ବଙ୍କେଇ ବଙ୍କେଇ କିରି ଅଛି, କଣେଇ କଣେଇ କିରି ଅନଉଛି ଏ ହାର୍ଟ। ଏଟା ବନାରସୀ ଦାନା ଭଳିଆ ହେଇଛି। କେତେ ଟଙ୍କା ପଡ଼ିବ ଏଇଟା? 32,385। 32,385 ଟଙ୍କା ପଡ଼ିବ। କୋଉଠି ମିଳିବ? ନ୍ୟୁ ଜୁଏଲେରି ୱାର୍ଲ୍ଡ ଝଣ୍ଡା ଚୌକ ଝାରସୁଗୁଡ଼ା। ନ୍ୟୁ ଜୁଏଲେରି ୱାର୍ଲ୍ଡ ଝଣ୍ଡା ଚୌକ ଝାରସୁଗୁଡ଼ାରେ ମିଳିବ। ଆଉ ଏଇଟାର ଓଜନ ଅଛି 3 গ্রাম 500। 3 গ୍রাম 500। ହାତୀ ମୁହଁ ଅଛି, ମଗର ମୁହଁ ଆଉ ଆଣୁନାହାନ୍ତି, ଡରୁଛନ୍ତି ବୋଧେ ଆଉ। ମଗର କାଟିଦେବ, କାମୁଡ଼ି ଦେବ। କେତେ ଟଙ୍କା ପଡ଼ିବ ଏଇଟା? 29,750। 29,750। ଏଇଟା ଗୋଟେ କ'ଣ ନୂଆ ଷ୍ଟାଇଲର ଅଛି, 3 ଲାଇନ୍ ବାଲା ଅଛି। କେତେ ଗ୍ରାମ ଅଛି ଏଇଟା? 5 গ୍রাম 990। 5 গ্রাম 990। ଏଇଟା କ'ଣ ସୁନା? କେତେ ଟଙ୍କା ପଡ଼ିବ ଏଇଟା? 50,920। 50,920 ପଡ଼ିବ। ଦେଖନ୍ତୁ 50,920 ପଡ଼ିବ। ପୁରା ଷ୍ଟାଇଲ ବାଲା ଡିଜାଇନ ହେଇଛି, ଡିଜାଇନ ବାଲା ଶଙ୍ଖା ହେଇଛି। ଦିଅ ଆଉ ଗୋଟେ, ଦିଅ ଆଉ ଗୋଟେ, ଦିଅ। ଏଇଟା କ'ଣ ଫ୍ଲାଟ ଶଙ୍ଖା ଅଛି ନାଇଁ? ଫ୍ଲାଟ ଶଙ୍ଖା। ଏଇଟା କେତେ ଓଜନ ଅଛି? 10 গ্রাম 150 মিলিগ্রাম। 10 গ୍রାମ 150 মিলিগ୍রାম। ଏତେ ବଢ଼େଇ ଦେଲ ଯେ, ସ୍ୱସ୍ତିକ ଚିହ୍ନ ଡବଲ ଡବଲ ଦେଇଛ କାହିଁକି? ପୁରା ଯୋଡ଼ି ସଲାମତ ରହିବ ନା କ'ଣ? କାମ ହେଇଛି ଆଉ। ପଡ଼ିଯିବ 90,000 ଟଙ୍କା ପାଖାପାଖି। କେତେ ପଡ଼ୁଛି? 86,275। 86,275। ଫ୍ଲାଟ ଶଙ୍ଖା ଅଛି ଆଉ। ଦିଅ ଆଉ, ଦିଅ। 9 গ্রাম 490। 9 গ୍রাମ 490। 9 গ୍রাম 490। 9 গ্রাম 490। 80,000। 80,675। 80,675। 80,675 ହେଉଛି ସୁନା ରେଟ୍। ହୁ ହୁ ହେଇକି ବଢୁଛି ମ୍ୟାଡ଼ାମ୍, ସତରେ ବଢୁଛି ନା? ବହୁତ ହୁ ହୁ ହେଇକି ବଢୁନି? ମୋତେ ଭାରି ବ୍ୟସ୍ତ ଲାଗୁଛି ଯେ, ବହୁତ ବ୍ୟସ୍ତ ଲାଗୁଛି। ସୁନା ରେଟ୍ ଏମିତି ବଢ଼ିଲେ ଆମ ଝିଅମାନେ ସବୁ ପିନ୍ଧିବେ କେମିତି? ପିନ୍ଧିବାକୁ ଇଚ୍ଛା ଥିବ, ଇଆଡ଼େ ଦାମ୍ ବଢ଼ିଯାଉଥିବ, ଭାରି ବ୍ୟସ୍ତ ଲାଗୁଛି। ଆପଣ କିଛି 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 କରିକିରି କିଣି ଦିଅନ୍ତୁ। ଗୋଲ୍ଡ ଗୋଲ୍ଡ କଏନ୍ ଫଏନ୍ ଆପଣ ଯେଉଁଠି ବି ଅଛନ୍ତି, ବ୍ୟାଙ୍କ ଫ୍ୟାଙ୍କ ପାଖରେ ଥିବ, ଯଦି ଯେଉଁ ଗାଁ ଭିତରେ ବି ଥିବ ବ୍ୟାଙ୍କ, ବ୍ୟାଙ୍କ ବାଲାଙ୍କୁ କହିବେ ମୋତେ ଗୋଲ୍ଡ କଏନ୍ 1 ଗ୍ରାମ 2 ଗ୍ରାମ 5 ଗ୍ରାମ ଆଣିକି ଦେଇଦିଅ, ମୁଁ ରଖିଦେଉଥିବି। ସବୁ ମାସ ରଖିଦେଉଥିବେ, ପୁରା 24 କ୍ୟାରେଟ୍ର ଗୋଲ୍ଡ କଏନ୍ ପାଇଯିବ। ତାପରେ ଯେତେବେଳେ ଚାହିଁବେ ଆପଣ କିଣିକି ନେଇଯିବେ, ସୁନା ଏକ୍ସଚେଞ୍ଜ କରିକିରି। ଏଟା କେତେ ଗ୍ରାମ? 11 গ্রাম 520 মিলিগ্রাম। 11 ଗ୍ରାମ। ମୟୂରୀ ଅଛି, ମୟୂରୀ ଅଛି, ମୟୂରୀ ଅଛି, ମୟୂର ଅଛି। ଦାମ କେତେ ପଡ଼ିବ ଏଇଟା? 97,920। 97,920। 97 ବଢ଼ିଯାଉଛି ଲୋ ମା, କିଣିଦିଅ ଯେତିକି ପାରିବ କିଣିବ। ବାହାଘର ଯଦି 2 ମାସ ପରେ ବି ଅଛି, ଆଜି କିଣିଦିଅ, ଆହୁରି ବଢ଼ିବ। ମୁଁ କହିଦେଉଛି ଆହୁରି ବଢ଼ିବ, କମିବ ବୋଲି ଆଉ ଅପେକ୍ଷା କରନ୍ତୁନି। ଏଇଟା କେତେ ଗ୍ରାମ ଅଛି? 4 গ্রাম 50 মিলি। 4 গ্রাম 50 মিলি ଅଛି, ଡିଜାଇନର ବାଲା। କେତେ ଟଙ୍କା ପଡ଼ିବ ଏଇଟା? 34,425। 34,425। 34,425। ଏଇଟା 4 গ্রাম 550। 4 গ୍রাম 550। କେତେ ଟଙ୍କା ପଡ଼ିବ? 38,675। 38,675।
পঞ্চস্তর 75 রুপিস, দিয়ে 38,675 পড়িব। দিও আউট দিও, 3 গ্রাম 510। 3 গ্রাম 510, 3 গ্রাম 510, 29,835 টাকা, 29,835 টাকা। আউট দিও, 3 গ্রাম 210। 3 গ্রাম 210। ডিজাইন গুডাক দেখুন আপন কত টাকা, 27,285। 27,285 টাকা। এটা 3 লাইন আছ, কত টাকা, কত গ্রাম, 2 গ্রাম 290। 2 গ্রাম 290 রে দেখুন, 3 থাকিয়া হইকি আছে। আর দাম পড়িব এটা 19,465, 19,465। 65 দিও, 2 গ্রাম 330। 2 গ্রাম 330, কত টাকা পড়িব, 19,810। 19,810, 19,810, 19,810, ঠিক আছে। 3 গ্রাম 80 মিলি, 3 গ্রাম 80 মিলি, কত টাকা পড়িব, 24,180। 24,180, 24,180, 26,000, 26,180, 26,000, 3 থাকিয়া আছে। এটা 4 গ্রাম 490। এটা কোন পশা পল্লী হয়েছি, সম্বলপুরী ডিজাইন হয়েছি, এটা কোন, কেতে কেতে, 4 গ্রাম 490 আছে, 4 গ্রাম 490। বেশ লালো তো না, চিল্কা চিল্কা কেমতি হয়েছি কোন্তু, কত টাকা পড়িব, 38,165, 38,165। এটা 2 গ্রাম 30 মিলি, 2 গ্রাম 30 মিলি, কত টাকা পড়িব, 17,255, 17,255। এটা 4 গ্রাম 170, 4 গ্রাম 170, বড়িয়া হয়েছে। মটর বালা হয়েছে, কত টাকা পড়িব, এটা 35,450, 35,450, 450, 3 গ্রাম 540, 3 গ্রাম 540, কত টাকা পড়িব, 30,100 টাকা, 30,100 টাকা। তবে 5% ডিসকাউন্ট দেব তো, হ্যাঁ, আর যদি ন দেব মো তোমার দোকান আগে বসি অনশন করবি, দৌছ তো, আর কুয়াড়ু বেশি লোক আসছেন, ব্রজরাজনগর পটু না সুন্দরগড় পটু না কুচিন্ডা পটু না টাউন র লোক সব মিশা গলা, হ্যাঁ, আসলে তোমাকে চিনুছন তো, হ্যাঁ চিনি যাচ্ছন, তোমার না ধরিকি যে ডাকুছ, তোমার না ধরিকি তো মো ডাকুছন তো, হ্যাঁ জানি পকাউছ, ঠিক আছে। তোমাকে সাঙ্গ মানে ভিডিও দেখি করে কিছু কে কইল না, ভিডিও দেখিলি বলি তোমার সাঙ্গ মানে কৌছ, ঠিক আছে, ভাল লাগুছ না, হ্যাঁ, এটা কত টাকা, ৬৭০ মিলি, ৬৭০ মিলিগ্রাম, কত টাকা পড়ব, 5,700, 3 গ্রাম 160, 3 গ্রাম 160, এটা গোটে কোন অলগা ডিজাইন আছে, কত টাকা পড়িব, এটা 26,860, 60,
8 গ্রাম 610। 8 গ্রাম 610, 8 গ্রাম 610, এটা ওভাল টাইপ রয়েছে, কত টাকা পড়িও? 73,185। 73,185, 2 গ্রাম 170। 2 গ্রাম 170, কত টাকা পড়িও? 18,445। 18,445, এটা 6 গ্রাম 460। 6 গ্রাম 460, কত টাকা পড়িও? 54,910। 54,910, 3 গ্রাম 310। বিউটিফুল হয়েছে এটা, বিউটিফুল, 3 গ্রাম 310। 310, কত টাকা পড়ে? 28,135। 28,135, 7 গ্রাম 400। 7 গ্রাম 400, কত টাকা পড়ে? 62,900। 62,900, 62,900, আমি সরলা, আমি এতে দেখে দিয়েছি, দেখো পুরা এতিকি পুরা দেখে দিয়েছি আপনার, নাই আউ কেতে সবুটু বেশি আট্রাকশন কোন থিলা আজির? 1500 টঙ্কারে সে সংখ্যা, 1500 টঙ্কারে সে সংখ্যা কাই এইটি না, এইটা তো দেখাইলে আমি 1500 টঙ্কারে, আউ সে যে দুইটা থিলা বড় বড় থিলা, হ্যাঁ এইটা হচ্ছে 1500 টঙ্কারে এ সংখ্যা গুড়াক দেখুন, 1500 টঙ্কারে এ সংখ্যা আজি অঞ্জলি মানিনি, অঞ্জলি আর মানিনি আমাকে বহুত হেল্প কলে, আপনার দোকানকে আসলে তাঙ্কু ডাকিব, না ধরিকি ডাকিব তো সেমানে আউ 2% বি এক্সট্রা ডিসকাউন্ট দিয়ে দেবে, না দেব হব কি না, নাই 5% তো দেব, না ধরিকি ডাকিলে আউ 2% দেব না, অধিকা দেব, আরে ওয়া দেখ হৃদয়বান ঝিও মানে অছন্তি আপনার দোকানকে আসবে, দোকানর না হলা নিউ জেলারি ওয়ার্ল্ড ঝুণ্ডা চক ঝারসুগুড়া, এইটি রাখিবা সমস্ত জানাইব, নমস্কার। সারে সানি সা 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 সার